ଜୟ ଜଗନ୍ନାଥ, ନମସ୍କାର। ସକାଳ ଆରମ୍ଭ ମୋର ଆଜି ଠାକୁର ପୂଜାରୁ। ଠାକୁର ପୂଜା ସାରି ମୁଁ ଚାଲିଲି ଲେମ୍ବୁ ପାଣି ପିଇବା ପାଇଁ। ମୋ କୋଢ଼ିଆମି ଗୁଣ ଯୋଗୁଁ ସକାଳୁ ତ ମୁଁ ଟିକେ ଦୌଡ଼ିବା ପାଇଁ ଯାଇପାରିନି, ସେଥିପାଇଁ ଏଠି ଲେମ୍ବୁ ପାଣି ପିଇ ପିଇକା ଟିକେ ଚଲାବୁଲା କରିଛି। ଆଉ ଆଉ ଏବେ ହେଉଛି ପେଟ ପୂଜା ଟାଇମ୍। ପ୍ରଥମେ ମୁଁ ଖାଇଦେଲି ଗୋଟେ ମିଠା, ଆଉ କାଲି ଶୁଭର ଜନ୍ମଦିନ ଥିଲା, ସେଇ ଖୁଡ଼ୁମା ଥିଲା, ତାକୁ ଖାଇଦେଇ ମୁଁ ଚାଲିଲି ଚୁଲି ପାଖକୁ। ଆଉ ଏଠି ଯେମିତି ମୁଁ ଚକାସନ ପକେଇ ପରିବା କାଟୁଛି, ଯିଏ ଦେଖିବ ସେ ଭାବିବ ମୋତେ ଯେମିତି ସବୁ ରୋଷେଇବାସ ଜଣା। ଆଉ ଏବେ ଦେଖିବା ଭଜା। ଯେହେତୁ ଏଠି କଷ୍ଟ କରି ଭଜାଟା ଭାଜିଛି, ତ ଶୁଭର ମୋର ଏଠି ବସିଗଲୁ ଖାଇବା ପାଇଁ। ପଖାଳ ଭାତ ସହିତ ଆଳୁ ଭଜା ଆଉ ବଡ଼ି ଚୁରାଟା ନା ଆମର ନିହାତି ଦରକାର। ଆଉ ଖାଇ ପିଇ ସାରି ମାତାଶ୍ରୀଙ୍କ ଆଦେଶ କ୍ରମେ ମୁଁ ଏଠି ବନଉଛି ଲିଷ୍ଟ, ଦୋକାନରୁ କ'ଣ କ'ଣ ସଉଦା ଆସିବ। ଆଉ ଗୋଟେ ବ୍ୟାଗ୍ ଧରିକି ଚାଲିଲି ମୁଁ ଦୋକାନ। ଆଉ ମୋତେ କାହିଁକି କେଜାଣି ଏମିତି ଲାଗେ, ଦୁନିଆ ସବୁଠାରୁ ବିରକ୍ତ କାମ ହେଉଛି ଆଳୁ ବାଛିବା। ଆଉ ଏବେ ମୋ ମନରେ ପ୍ରଶ୍ନ ବି ଆସିଲାଣି, ମୋ ଜୀବନଟା ଆଉ ଘରୁ ଦୋକାନ, ଦୋକାନରୁ ଘରକୁ ହିଁ ସରିଯିବନି ତ? ଘରକୁ ଆସିକି ଭାବିଲି କି ଏବେ ତ ମୋର ସବୁ କାମ ସରିଗଲାଣି, ଯାଉଛି ଏବେ ଶୋଇକି ଫୋନ୍ ଟିପିବି। ଆଉ ହେଲେ ନା, ସେଇଟା କ'ଣ କେବେ ସମ୍ଭବ? ଆଉ ମୁଁ ଲାଗି ପଡ଼ିଲି ମୋ କାମରେ।